କଣ ସାଙ୍ଗମାନେ ଆପଣମାନଙ୍କ ସହିତ ଏପରି କେବେ ହେଇଛି କି ଆପଣଙ୍କୁ ବାହାରକୁ କୁଆଡ଼େ ଯିବାର ଅଛି, ପାର୍ଟି କିଛି ଫଙ୍କସନ୍କୁ ଯିବାର ଅଛି, ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋ ନାହିଁ, ସ୍କିନ୍ ବହୁତ ଡଲ୍ ଦେଖାଯାଉଛି, ଆଉ ଆପଣଙ୍କୁ ଏପର୍ଯ୍ୟନ୍ତ ଯିବାକୁ ବି ସମୟ ନାହିଁ, ଆପଣ ଭାବିଲେ ବି ଯଦି ଭାବୁଛନ୍ତି ଫେସିଆଲ୍ କରିବା ପାଇଁ ଆପଣ ଯିବାର ଦରକାର ପଡ଼ିବ, ପାର୍ଲର୍ ଯିବା ଦରକାର ପଡ଼ିବ, ତଥାପି ଆପଣଙ୍କ ପାଖରେ ସମୟ ନାହିଁ, ତ ଏହି ସମୟରେ ଏପରି ଏକ ଫେସ୍ ପ୍ୟାକ୍ ସାଙ୍ଗମାନେ ଯାହା ଆପଣଙ୍କ ସ୍କିନ୍ରେ ଇନ୍ଷ୍ଟାଣ୍ଟ ଗ୍ଲୋ ଆଣିଦେବ, ଆପଣଙ୍କ ସ୍କିନ୍ ସଙ୍ଗେ ସଙ୍ଗେ ପାର୍ଟି ରେଡି ହୋଇଯିବ, ଆପଣଙ୍କ ସ୍କିନ୍ ଏତେ ଗୋରା ଏତେ ସୁନ୍ଦର ଦେଖାହେବ କି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜି ହଁ ସାଙ୍ଗମାନେ, ମୋ କଥା ହେଉଛି ଆଜିର ଯେଉଁ ବେଷ୍ଟ ରେମେଡି ଯାହାକି ଆମର ବହୁତ ହି ବଢ଼ିଆ ଇନଗ୍ରେଡିଏଣ୍ଟସ୍ ଅଟେ, ତା ଅଟେ ହିବିସ୍କସ୍ ପାଉଡ଼ର, ମନ୍ଦାର ଫୁଲର ପାଉଡ଼ର। ଦେଖନ୍ତୁ ଏଇଟା ମାର୍କେଟର ନୁହେଁ, ଏଇଟା ମୁଁ ଘରେ ବନେଇଛି, ମନ୍ଦାର ଫୁଲକୁ ଶୁଖେଇକି ଗୁଣ୍ଡ କରିକି ମୁଁ ବନେଇଛି, ଆପଣମାନଙ୍କୁ ଆଗରୁ ମୁଁ ଭିଡ଼ିଓ ସେୟାର କରିଛି, ଆଉ ବହୁତ ସାରା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି ହିବିସ୍କସ୍ ପାଉଡ଼ରର ବେନିଫିଟ୍ସ ବିଷୟରେ। ଆପଣମାନଙ୍କ ପାଖରେ ଯଦି ମନ୍ଦାର ଫୁଲ ଅଛି ସାଙ୍ଗମାନେ, ଆପଣ ତାକୁ ଶୁଖେଇକି ଗୁଣ୍ଡ କରିକି ପାଖରେ ରଖନ୍ତୁ। ଇନ୍ଷ୍ଟାଣ୍ଟ ଫେସ୍ରେ ଗ୍ଲୋ ଆଣିବା ପାଇଁ, ସ୍କିନ୍କୁ ବହୁତ ହି ଗୋରା କରିବା ପାଇଁ, ଆଣ୍ଟି ଏଜିଂରୁ ରକ୍ଷା କରିବା ପାଇଁ, ସ୍କିନ୍କୁ ସବୁଦିନ ପାଇଁ ବହୁତ ହି ୟଙ୍ଗର ଲୁକିଂ ଦେବା ପାଇଁ ହିବିସ୍କସ୍ ପାଉଡ଼ର ସାଙ୍ଗମାନେ ବହୁତ ବହୁତ ବଢ଼ିଆ। ତା ସହିତ ଏହା ବହୁତ ହି ହେୟାର ପ୍ୟାକ୍ରେ ବି ଆପଣ ୟୁଜ୍ କରିପାରିବେ, ହେୟାର ପାଇଁ ଚୁଟି ପାଇଁ ବି ଏହା ବହୁତ ହି ବଢ଼ିଆ କାମ କରିଥାଏ, ହେୟାର ଫଲ୍କୁ ଅଟକାଇଥାଏ, ହେୟାରକୁ ବହୁତ ହି ସଫ୍ଟ ସ୍ମୁଥ୍ କରିଥାଏ ସାଙ୍ଗମାନେ। ତ ଦେଖନ୍ତୁ ଏହି ପ୍ୟାକ୍କୁ ବନେଇବା ପାଇଁ ଆମେ ଏଇଠି ନେଇନେବା ଗୋଟେ ଚାମଚ ହିବିସ୍କସ୍ ପାଉଡ଼ର, ମନ୍ଦାର ଫୁଲର ପାଉଡ଼ର ଏଠି ଗୋଟେ ଚାମଚ ନେଇନେବେ, ଏବଂ ଏଥିରେ ଆମେ ନେଇନେବା 2-3 ଚାମଚ ଦହି। ଦହିରେ ସାଙ୍ଗମାନେ ରହିଛି ଲାକ୍ଟିକ୍ ଏସିଡ୍, ଯାହା ସ୍କିନ୍କୁ ଗୋରା କରିଥାଏ, ଦହି ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିଥାଏ, ପୋର୍ସକୁ ପୁରା ଡିପ୍ଲି ଯାଇ କ୍ଲିନ୍ କରିଥାଏ, ଆପଣଙ୍କ ସ୍କିନ୍କୁ ବହୁତ ହି ସଫ୍ଟ ସ୍ମୁଥ୍ ବନେଇଥାଏ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ ଦେଖାଯାଇଥାଏ ସାଙ୍ଗମାନେ। ଦେଖନ୍ତୁ 2-3 ଚାମଚ ଦହି ନେଇନେବେ, ଏବଂ ଦହି ନେଇ ସାରିଲା ପରେ ସାଙ୍ଗମାନେ ଏଥିରେ ଆମେ ତୃତୀୟ ଜିନିଷ ଯାହା ଆଡ଼୍ କରିବା, ତାହା ହେଉଛି ଗୋଟେ ଚାମଚ ବେସନ। ଯଦି ଆପଣଙ୍କ ପାଖରେ ବେସନ ନାହିଁ ସାଙ୍ଗମାନେ, ଆ ବଦଳରେ ଆପଣ ଚାହିଁବେ ତ ଚାଉଳ ଗୁଣ୍ଡ ବି ଆଡ଼୍ କରିପାରିବେ, ବା ଆପଣ ନର୍ମାଲି ଯେଉଁ ରୁଟି ବନେଇଥାନ୍ତି ଆମେ ଅଟା, ତାକୁ ବି ଆଡ଼୍ କରିପାରିବେ। ତ ଏଇଠି ଗୋଟେ ଚାମଚ ନେଇନେବା ବେସନ, ବେସନ ଯାହାକି ଆପଣଙ୍କ ସ୍କିନ୍କୁ ଡିପ୍ଲି କ୍ଲିନ୍ କରିବା ସହିତ ସ୍କିନ୍ରେ ଗ୍ଲୋ ଆଣିବ। ତ ଏସବୁ ଜିନିଷକୁ ଭଲସେ ମିକ୍ସ କରିନେବେ, ଆପଣ ଚାହିଁବେ ତ ଟିକେ ଏଲୋଭେରା ଜେଲ୍ ବି ଆଡ଼୍ କରିପାରିବେ, ବା ଆପଣ ଯଦି ପ୍ୟାକ୍ ଭଲସେ ବନେଇବାର ଅସୁବିଧା ହେଲା ଟିକେ ଦହି ଆଡ଼୍ କରିବେ। ଆଉ ଯଦି ସାଙ୍ଗମାନେ ଆପଣଙ୍କ ପାଖରେ ଦହି ନାହିଁ, ମୋତେ ବହୁତ କମେଣ୍ଟ ଆସିଥାଏ କି ଆମର ପାଖରେ ଦହି ନାହିଁ, ତାହେଲେ ଆପଣ ଏହାକୁ ରୋଜ୍ ୱାଟର୍ରେ ବି ବନେଇ ପାରିବେ, ଗୋଲାପ ଜଳ ବି ବନେଇ ପାରିବେ, ଆଉ ଦହି ଗୋଲାପ ଜଳ ମିଶେଇକି ବି ଆପଣ ଏହାକୁ ବନେଇ ପାରିବେ। ତ ଦେଖନ୍ତୁ ଏହିପରି ଭଲସେ ଏହାକୁ ଗୋଳେଇ ନେବେ, ଏବଂ ଏହାକୁ ଗୋଟେ ବଢ଼ିଆ ସେ ପ୍ୟାକ୍ ଟାଇପ୍ରେ ବନେଇ ନେବେ। ତ ଦେଖନ୍ତୁ ଏଠି ବନେଇ ରେଡି ହୋଇଗଲା, ତ ବହୁତ ବହୁତ ବଢ଼ିଆ କାମ କରିବ ସାଙ୍ଗମାନେ ହିବିସ୍କସ୍, ଯାହାକି ଆପଣଙ୍କ ସ୍କିନ୍ ଇନ୍ଷ୍ଟାଣ୍ଟ ଗ୍ଲୋ ଆଣିବ, ପାଟି ରେଡି କରିଦେବ ସଙ୍ଗେ ସଙ୍ଗେ ଆପଣଙ୍କ ଫେସ୍କୁ। ତ ଏହାକୁ ନେଇ ଆପଣ ନିଜ କ୍ଲିନ୍ ଫେସ୍ରେ ଭଲସେ ଲଗାଇ ନେବେ, ଯେକୌଣସି ପ୍ୟାକ୍ ଆପଣ ଯେତେବେଳେ ବି ଲଗାଉଛନ୍ତି ତା ପୂର୍ବରୁ ଆପଣ ଫେସ୍କୁ ଭଲସେ ଧୋଇ ନେବେ, କିଛି ଫେସ୍ ୱାଶ୍ ୟୁଜ୍ କରିବା ଦରକାର ନାହିଁ, ଖାଲି ନର୍ମାଲ୍ ପାଣିରେ ହିଁ ଧୋଇନେବେ, କାରଣ ଯେଉଁ ସବୁ ଆମେ ଜିନିଷ ମିଶାଇଛନ୍ତି ତାହା ବି ଆପଣଙ୍କ ଫେସ୍କୁ ଡିପ୍ଲି କ୍ଲିନ୍ କରିଦେବ। ତ ଧୋଇସାରି ଏହାକୁ ଆପଣ ନିଜ ଫେସ୍ରେ ଭଲସେ ପୁରା ଲଗାଇ ନେବେ, ଏବଂ ଫେସ୍ରେ ଲଗାଇ ସାରିଲା ପରେ ଆପଣ ଏହାକୁ ଯେତେବେଳେ ବି ଫେସ୍ରେ ଯେକୌଣସି ପ୍ୟାକ୍ ଲଗାଉଛନ୍ତି ତାକୁ ବେକ ଲଗାଇବାକୁ ମୋଟେ ବି ଭୁଲିବେନି, ଆଉ ଲଗାଇ ନେବେ, ଏବଂ ଲଗାଇ ସାରି ଆପଣ ଏହାକୁ ଫେସ୍ରେ 5-10 ମିନିଟ୍ ପାଇଁ ରଖିବେ, ଅଧା ଅଧା ଡ୍ରାଏ ହୋଇଯିବ, ପୁରା ଡ୍ରାଏ କରିବା ଦରକାର ନାହିଁ, କିନ୍ତୁ ଅଧା ଅଧା ଡ୍ରାଏ ହୋଇଯିବ, ଓଦା ହାତ ହୋଇ ଏହାକୁ ଧୀରେ ଧୀରେ ମସାଜ କରି ସ୍କିନ୍କୁ ଧୋଇ ନେବେ। ତ ଏହାଦ୍ୱାରା ବି ଆପଣଙ୍କର ସ୍କ୍ରବିଂର କାମ ହୋଇଯିବ, ଆଉ ଯେତେବେଳେ ମସାଜ କରୁଛନ୍ତି ସବୁବେଳେ ନାକ ପାଖ ଏଇ ଓଠ ପାଖରେ ସବୁବେଳେ ଭଲସେ ମସାଜ କରିବେ। ଏଠି ଆପଣଙ୍କର ବହୁତ ହି ବ୍ଲାକେଟ୍ସ ହ୍ୱାଇଟ୍ ହେଡ୍ସ ହୋଇଥାଏ, ଯାହାଦ୍ୱାରା ଭଲସେ ଆପଣଙ୍କର ବ୍ଲାକେଟ୍ସ ହ୍ୱାଇଟ୍ ହେଡ୍ସ ପୁରାପୁରି ଦୂର ହୋଇଯିବ, ଆପଣଙ୍କ ସ୍କିନ୍ ପୁରା ଗ୍ଲୋ କରିବ, ଭିତରୁ ବଢ଼ିଆସେ ସୁନ୍ଦର ରହିବ। ତ ମସାଜ କରିସାରିଲା ପରେ ଫେସ୍କୁ ଭଲସେ ଆପଣ ଧୋଇନେବେ, ଯେତେବେଳେ ଫେସ୍ ଧୋଇବେ ନା ସାଙ୍ଗମାନେ ଇନ୍ଷ୍ଟାଣ୍ଟ ଦେଖିବେ ଆପଣଙ୍କ ଫେସ୍ରେ କେତେ ଗ୍ଲୋ ହୋଇଯିବ ଆସିଯିବ, ଥରେ ୟୁଜ୍ରେ ହିଁ ଆପଣ ଏତେ ଗ୍ଲୋ ପାଇବେ, ମାନେ ଆପଣ ଭାବନ୍ତୁ ଯଦି ଏହାକୁ ଲଗାତାର ଆପଣ ସପ୍ତାହରେ 2-3 ଥର କରି କିଛି ଦୂର ୟୁଜ୍ କରିବେ, ଦେଖିବେ ଆପଣଙ୍କ ଫେସ୍ରେ ଗୋଟେ ନୂଆ ଚମକ ଆସିବ, ନୂଆ ଗ୍ଲୋ ଆସିବ, ଆପଣଙ୍କ ସ୍କିନ୍ ବହୁତ ହି ଟାଇଟ୍, ବହୁତ ହି ୟୁଥ୍ଫୁଲ୍ ହେବ ସାଙ୍ଗମାନେ। ସବୁ ପ୍ରକାର ଦାଗ ଧବାକୁ ଦୂର କରିବାର କ୍ଷମତା ରହିଛି ଏହି ପ୍ୟାକ୍ରେ, ତା ସହିତ ସନ୍ଟ୍ୟାନ୍ ପିଗମେଣ୍ଟେସନ୍କୁ ଦୂର କରିନେବ, ପିମ୍ପଲ୍ସକୁ ଆସିବାକୁ ଅଟକାଇବ ସାଙ୍ଗମାନେ। ଆପଣ ନିହାତି ଏହି ଫେସ୍ ପ୍ୟାକ୍କୁ ବନେଇ ୟୁଜ୍ କରନ୍ତୁ, ଆପଣ ମାର୍କେଟ୍ରୁ ହିବିସ୍କସ୍ ପାଉଡ଼ର ଆଣିପାରିବେ ବା ଘରେ ବି ବନେଇ ପାରିବେ, ବହୁତ ବହୁତ ବଢ଼ିଆ ରେଜଲ୍ଟ ସାଙ୍ଗମାନେ। ତ ସାଙ୍ଗମାନେ ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ତ ସାଙ୍ଗମାନେ ଏହା ଥିଲା ଆଜିର ଭିଡ଼ିଓ, ଆଇ ହୋପ୍ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ, ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି ସାଙ୍ଗମାନେ, କାରଣ ଆପଣଙ୍କ ଲାଇକ୍ ଦ୍ୱାରା ମୋତେ ବହୁତ ହି ମୋଟିଭେସନ୍ ମିଳିଥାଏ, ବହୁତ ହି ଭଲ ଲାଗିଥାଏ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ସାଙ୍ଗମାନେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ବାଏ ବାଏ।